ଫେରାର ପଛରେ ବର୍ତ୍ତମାନ କମିଶନରେଟ୍ ପୋଲିସ ଖୋଳତାଡ କରୁଛି, କାହାର ହାତ ଥିଲା, କେମିତି ହାଇଦର ଫେରାର ହେଲା। ତେବେ ଏ ନେଇ ଯେତେବେଳେ ହାଇଦରର ଏକ ତିନି ଜଣ ପ୍ରେମିକା କଥା ଯେତେବେଳେ ସାମ୍ନାକୁ ଆସିଥିଲା, ତା ମଧ୍ୟରେ ଥିଲେ ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳରେ ଯେଉଁ ରହିଛନ୍ତି ଅର୍ଚ୍ଚନା ପରିଡ଼ା। ତେବେ ଆମେ ତାଙ୍କ ପରିବାରରେ ଅଛୁ, ଅର୍ଚ୍ଚନା ପରିଡ଼ା କ'ଣ କରୁଥିଲା, କେମିତି ହାଇଦର ପାଖରେ ପହଞ୍ଚି ପାରିଲା ଏବଂ କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା, ତେବେ ଆମ ସହିତ ଅଛନ୍ତି ଅର୍ଚ୍ଚନା ପରିଡ଼ାଙ୍କ ବାପା ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଅର୍ଚ୍ଚନା ବର୍ତ୍ତମାନ ହାଇଦର କେସ୍ରେ ଛନ୍ଦି ହେଇଛି, ଯେଉଁଭଳି ହାଇଦର ଯେଉଁ ଫେରାର ହୋଇଛି, ଫେରାର ହେବା ପଛରେ ଅର୍ଚ୍ଚନାର ହାତ ଅଛି ବୋଲି କମିଶନରେଟ୍ ପୋଲିସ ବର୍ତ୍ତମାନ ଯାହା ସୂଚନା ଦେଇଛି, କ'ଣ କହିବେ ଝିଅ କ'ଣ କରୁଥିଲା? ଝିଅ ଡିସେମ୍ବର ମାସରୁ ସେ ଯାଇଥିଲା ଲକି ତାର ସାଙ୍ଗ, ସେ ଲକି ତାକୁ ନେଇଯାଇଥିଲା ଚାକିରି ଜବ୍ ଦେବ ବୋଲି, ଯେ ମୋ ଦାଦାଙ୍କର ଫ୍ୟାକ୍ଟ୍ରି ଅଛି ସେଇଥିରେ ଚାକିରି ଦେବି ମୁଁ ଚାଲ, କିନ୍ତୁ ଝିଅର ମାନସିକ ବିକୃତି ଆମେ ମନା କରିଥିଲୁ, ସେ ଆମକୁ ନ ମାନି ଏମିତି ତାହାରି ସାଙ୍ଗ ବୃଦ୍ଧିରେ ଯାଇକି ସେଠି କାମ କରୁଥିଲା ଏବଂ ଏଇସବୁ ଟିଭି ଫିଭି ନ୍ୟୁଜ୍ ଶୁଣିକି ଆମେ ବଡ଼ ମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଛୁ। ସେଇ ଯେଉଁମାନେ ତା ସାଙ୍ଗରେ ମିଶିଥିଲେ ବୋଧେ ସେଇମାନେ ଛନ୍ଦି ହେଇକି ୟାର ୟାକୁ ଏଇ କେସ୍ରେ ଫସେଇ ଦିଆଯାଇଛି। ଆପଣ କହୁଛନ୍ତି ଫସେଇ ଦିଆଯାଇଛି, ଝିଅ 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 ଏଇଠି କ'ଣ କରୁଛି, ମାନେ ଏଠି କ'ଣ କରୁଥିଲା, କେମିତି ସେ ଭୁବନେଶ୍ୱର ପହଞ୍ଚିଲା, ଏସବୁ ଲିଙ୍କ ଭିତରେ କେମିତି ଆସିଲା? ଝିଅ ତ ଏଠି ପଢ଼ୁଥିଲା, ଲକଡାଉନରେ ଥିଲା, କିନ୍ତୁ ସେ ଲକିର ଫୋନ ସେ କେଉଁଠି ପଢ଼ୁଥିଲେ? ଆର୍ଏଚ୍ଏସ୍ରେ। ଆଜ୍ଞା, ହଁ, ତାକୁ କୁହନ୍ତୁ। କିନ୍ତୁ ସେଇ ଝିଅ ସାଙ୍ଗ ଫୋନ୍ କରିକି ତେଣୁ ଇଏ କରିଛି ଆଉ। ଆପଣ ଯାହା କହୁଛନ୍ତି, ଅଭିଯୋଗ କରୁଛନ୍ତି ଏବଂ ଆପଣ କହୁଛନ୍ତି ଝିଅର ମାନସିକ ବିକୃତି ରହିଛି ଯେଉଁଥିପାଇଁ କି ଝିଅକୁ ଫସା ଯାଇପାରେ ବୋଲି ଆପଣ କହୁଛନ୍ତି, କିନ୍ତୁ ଝିଅର ମାନସିକ ବିକୃତି କେବେ ଥିଲା? ମାନସିକ ବିକୃତି 2015 ମସିହା ଆଗରୁ, 2015 ମସିହାରେ ଦେଖେଇଛି ମୁଁ ସମ୍ ହସ୍ପିଟାଲରେ ଏବଂ ଗୀତା ମହାନ୍ତି ପାଖରେ ସବୁ ଦେଖେଇଛି। ଆପଣ ଦେଖେଇଛନ୍ତି ବର୍ତ୍ତମାନ ଝିଅ ବର୍ତ୍ତମାନ ହାଇଦର ଭଳି ହାଇଦର ଯେଉଁ ରହିଛନ୍ତି ମୋଷ୍ଟ ୱାଣ୍ଟେଡ୍, ତାଙ୍କୁ ସହଯୋଗ କରିଛି ବୋଲି ଗୋଟେ ସଙ୍ଗୀନ ଅଭିଯୋଗ ଝିଅ ନାଁ ରହିଛି, ଯାହାକୁ ନେଇ ମଧ୍ୟ କମିଶନରେଟ୍ ପୋଲିସ ମଧ୍ୟ ପଚରା ଉଚରା କରୁଛି। କ'ଣ କହିବେ ବର୍ତ୍ତମାନ ଝିଅ ପୋଲିସ? ତାଙ୍କ ସାଙ୍ଗରେ ଯେଉଁ ଆଉ ଦୁଇ ଜଣ ଯୁବତୀ, ଇଏ ସରଳ ନିରୀହ ଝିଅକୁ ଫସେଇ ଦେଇ ପାରନ୍ତି, ତେଣୁ ଆମର ଆତ୍ମବିଶ୍ୱାସ ରହୁଛି ଯେ ମୋ ଝିଅ କିଛି କରିନଥାଇ ଏମାନଙ୍କ ବୁଦ୍ଧିରେ ଗୋଟେ ଫସେଇ ଦିଆଯାଇଛି। ଆଚ୍ଛା, ଝିଅ ଝିଅ ଲାଷ୍ଟ ସମୟ ଶେଷ ଥର ପାଇଁ କେବେ କଥା ହେଇଥିଲା ଆପଣଙ୍କ ପରିବାର ସହିତ, ଆପଣଙ୍କ ସହିତ? 10 ତାରିଖରେ କଥା ହେଇଛି। ଝିଅ ଯେଉଁ କ'ଣ କରୁଥିଲା, କେମିତି କ'ଣ ଦରମା ପାଉଥିଲା, କିଛି ଜାଣିଛନ୍ତି ଆପଣ? ସେସବୁ ଆମେ କିଛି ଜାଣିନୁ, କିଛି ଜାଣିନାହାନ୍ତି। ଏ ଥିଲା ଯେଉଁ ରହିଥିଲେ ଆମ ସହିତ ଯେଉଁ ଅର୍ଚ୍ଚନା ପରିଡ଼ା ଯିଏ ରହିଛନ୍ତି, ଯେ ହାଇଦରର କେସ୍ରେ ଯେଉଁ କୁହାଯାଉଛି ସହଯୋଗ କରିଛନ୍ତି, ଏସ୍ସିବି ମେଡ଼ିକାଲରେ ତାଙ୍କୁ ବାରମ୍ବାର ଭେଟିଛନ୍ତି ଏବଂ ହାଇଦ୍ରାବାଦରେ ପୋଲିସ ଗିରଫ କରିବା ପୂର୍ବରୁ ଯେଉଁ ଅର୍ଚ୍ଚନା ପରିଡ଼ା ବାରମ୍ବାର ସବୁଠାରୁ ଅଧିକ ବାର୍ତ୍ତାଳାପ କରିଛନ୍ତି, ତାଙ୍କର ଲିଙ୍କକୁ ନେଇ ମଧ୍ୟ ଆମେ ମଧ୍ୟ ତାଙ୍କ ସହିତ ଆଲୋଚନା କରୁଥିଲୁ। ତେବେ ସବୁଠାରୁ ସେ ଯେଉଁ ଅର୍ଚ୍ଚନା ପରିଡ଼ାଙ୍କ ବାପା ଯାହା ଅଭିଯୋଗ କରିଛନ୍ତି ଯେ ଝିଅର ମାନସିକ ବିକୃତି ଅଛି ଏବଂ ତାଙ୍କୁ ଏହି କାର୍ଯ୍ୟରେ ଫସାଇ ଦିଆଯାଇଥାଇପାରେ ବୋଲି ସେ ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ଗୋପବନ୍ଧୁ ସାହୁ ଅର୍ଗସ ନ୍ୟୁଜ୍।